ଗୋଟା ଛୋଟ ଗାଁରେ ପ୍ରତାପ ନାମରେ ଗୋଟା ଛୋଟ ଛୁଆ ରହୁଥିଲା। ସେ ବହୁତ ଦରିଦ୍ର, କିନ୍ତୁ ସ୍ୱପ୍ନ ଥିଲା ତାର ବଡ଼। ସେ ଚାହୁଁଥିଲା ଯେ ଗୋଟା ଦିନ ମୁଁ ବଡ଼ ବୈଜ୍ଞାନିକ ହେବି। ଗାଁ ଲୋକ ତାକୁ ଦେଖି ହସୁଥିଲେ। ପୁସ୍ତକ ନଥିଲା, ପଢ଼ିବୁ କେମିତି? ଦରିଦ୍ର ଲୋକଙ୍କ ସ୍ୱପ୍ନ କେବେ ସତ ହୁଏ କି? କିନ୍ତୁ ପ୍ରତାପ ହାର ମାନିଲା ନାହିଁ। ସେ ପ୍ରତି ରାତି ଦୀପ ଜଳାଇ ପୁରୁଣା ଖାଲି କାଗଜରେ କିଛି ନା କିଛି ଲେଖା ପ୍ରୟୋଗ କରୁଥିଲା। ଗୋଟା ରାତିରେ ସେ ଘୁମଉଥିଲା। ହଠାତ୍ ତାଙ୍କ ପାଖରେ ଗୋଟେ ଜ୍ୟୋତିର ଆଲୋକ ଆସି ପହଞ୍ଚିଲା। ସେଇ ଆଲୋକରୁ ଗୋଟେ ସୁର ବାହାରିଲା, ପ୍ରତାପ, ମୁଁ ତୋର ସେଇ ଅଦୃଶ୍ୟ ସାଥୀ। ଯେତେବେଳେ ତୋର ବିଶ୍ୱାସ ରହିବ, ମୁଁ ତୋ ସାଥୀ ହେଇ ରହିବି। ତାପରେ ପ୍ରତାପ ଯେତେବେଳେ କିଛି ଜାଣିବାର ଅସୁବିଧା ହେଉଥିଲା, ସେ ସ୍ୱରରେ ତାଙ୍କୁ ନୀରବରେ ସାହାଯ୍ୟ କରିଥିଲା। ବର୍ଷ କଟିଗଲା। ସେଇ ଛୋଟ ଗାଁର ପୁଅ ଆଜି ଗୋଟେ ବଡ଼ ବୈଜ୍ଞାନିକ ହେଲା। ଗାଁରେ ଲୋକ ତାକୁ କହୁଥିଲେ, ଦେଖିକି ଆମେ ପ୍ରତାପକୁ ଦେଖି ଆମକୁ ଗର୍ବ ଲାଗୁଛି। ଲୋକ ପଚାରିଲେ, ତୁମକୁ କିଏ ସାହାଯ୍ୟ କଲା ଏତେ ବାଟ ଆଣିବା ବୈଜ୍ଞାନିକ ହେବାକୁ? ପ୍ରତାପ ହସିକି କହିଲା, ମୋର ସବୁଠୁ ବଡ଼ ସାଥୀ ହେଉଛି ମୋର ବିଶ୍ୱାସ। ଯେତେବେଳେ ମୋର ନିଜକୁ ବିଶ୍ୱାସ କଲି, ସାରା ସୃଷ୍ଟି ମୋର ସାଥିରେ ଥିଲା। ଏଥିରୁ ଶିକ୍ଷା ଏହା ମିଳିଲା, ନିଜକୁ ବିଶ୍ୱାସ କର। ସଫଳତା ଡେରିରେ ଆସିପାରେ, କିନ୍ତୁ ସଫଳତା ଯେମିତି ହେଲେ ଆସିବ। ଧନ୍ୟବାଦ, ମୁଁ ରହୁଛି। ଚ୍ୟାନେଲଟି ଭଲ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।